ହ୍ୟାଲୋ ଏଭ୍ରିୱାନ୍, ୱେଲକମ୍ ଟୁ ମାଇ ନ୍ୟୁ ବ୍ଲକ୍। ଆଜିର ବ୍ଲକ୍ରେ ଆପଣମାନେ ଦେଖିବେ ଭଞ୍ଜନଗର ଇଏ ବଡ଼ି ଅଛି ବାତ କହି ଚିଲଡ୍ରେନ୍ ପାର୍କ। ତ ଆମେ ସେଇ ଜାଗାକୁ ଆସିଛୁ ଆଜି, ତ ଚାଲନ୍ତୁ ଆମ ସହିତ ଆପଣମାନେ ବି ଆସନ୍ତୁ, ଚାଲନ୍ତୁ ବୁଲି ନେବା ଆଉ ଯାହା ବି ଅଛି।
ଯଦି ମୋ ଚ୍ୟାନେଲ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ, ବାଏ। ବର୍ତ୍ତମାନ ଆମର ୱାଟର ଡ୍ୟାନ୍ସ ଦେଖିବା ସରିଲାଣି, ଆଉ ଏବେ ବାହାରକୁ ଯାଉଛୁ। ଆଉ ଆପଣମାନେ ଯେତେବେଳେ ଆସୁଛନ୍ତି ବିଜୁ ପଟ୍ଟନାୟକ ଚିଲଡ୍ରେନ୍ ପାର୍କ ଭଞ୍ଜନଗର, ତ ନିହାତି ୱାଟର ଡ୍ୟାନ୍ସ ଦେଖିକି ଯିବା ପାଇଁ ଚେଷ୍ଟା କରନ୍ତୁ। ଆଉ ଦେଖିପାରୁଥିବେ ଏବେ କେତେ ସଂଖ୍ୟାରେ ଗହଳି ଦେଖାଯାଉଛି। ଆଉ ଏବେ ଟିକେ ଖାଇବା ଆମେ ଆଇସ୍କ୍ରିମ୍, ହେଲା, ତ ମୁଁ ଅର୍ଡ଼ର କରିଛି ଆଇସ୍କ୍ରିମ୍, ଟିକେ ଆଇସ୍କ୍ରିମ୍ ଖାଇବା, ତାପରେ ଆମେ ଯିବୁ କଳିଙ୍ଗହାଟି ଡେଇଁକି ଯିବୁ ରାଇକିଆ, ହେଲା।